ଜାଣିଛି ଲଗେଇ ସାରିବନି ଆଉ ଇୟରଫୋନ୍ ହେଡ଼ଫୋନ୍ ଲଗେଇ ନା କି ଟୋଟାଲି ରେଡି ହେଇ ବସିଦେବି କାହିଁକିନା ହିଷ୍ଟ୍ରିଆର ଭିଡ଼ିଓ ପଳେଇ ହେଲା ସେଇଥିପାଇଁ ଆଉ। वाओ यार, अपनी पैंट की जेब में हाथ डाल के एडजस्टमेंट करना बंद करो और शुरू करते हैं बिना किसी बकचोदी। कौन ये वीडियो टिक ना सुधा कम अछि ताबे नुह जे जो प्रतिनिधि आ से भास्कर चैनल डरि की आ जो क्राइम फ्राइम डरि की सेति पाइ नुह ए यूट्यूब को कर दे छी कौन पैसा पत्र को मिलियो नै आ मोनेटाइज कोन चैनल होवनी सेति सुधा कमे दे छी आ आ तमे जे आ तो ऑनट रे जाना गांडी मोर जेले मु जाना को गांडी मोरी ना सी तार कागु मार देला कागु जो गोली गोली कर देला को कागु पुरी परी पगेला से जो सी जेल जाई छी ମୁଁ ତ ଖାଲି ସୋଦୁଛି ଆଉ ସୋଦୁଛି ମାନେ ଇଏ ଡରିବିନି ମାନେ କିଏ କ'ଣ କରିଦେଲା ପୋଲିସ କାଳେ ନେଇଯିବ ସେଥିପାଇଁ ନୁହଁ ଡରୁଛି ମୋ ଚ୍ୟାନେଲଟେ ମନିଟାଇଜ୍ ହେଇଯାଉ ମାନେ ଲୋକ ଭଗବାନ ଟିକେ ଚିହ୍ନନ୍ତୁ କୁଆଡ଼େ ସୋଦିଲେ କୁଆଡ଼େ କିଛି ହେଉନାହିଁ ସେଇ ଯେଉଁ ଟିକେ ଡରଡାରି ନା ସୋଦାଟା କମେଇ ଦେଇଛି ଆଉ ଇୟରଫୋନ୍ ନ ନଗେଇଲେ ବି ଚଳିବ ଟିକେ ନଗେଇ ଦିଅ କାଳେ ପାଟିରୁ କ'ଣ ବାହାରିଯିବ ସେଥିପାଇଁ କହୁଛି ନଗେଇ ଦିଅ ଆଉ ଆମର ଇନଷ୍ଟାରେ ଆଉ ହ୍ୱାଟ୍ସଅପ୍ରେ ଯେଉଁଥିରେ ସବୁ କଥାବାର୍ତ୍ତା ଆଦାନ ପ୍ରଦାନ ହୁଏ ସେଇଥିରେ ଯେତିକି କେତେଟା ଭଦ୍ର ଲୋକ ଯେଉଁ ଆସିନା କହୁଛନ୍ତି ହେଇଲ ତୁ ଜେଲେ ଯିବୁ ଥାନାକୁ ଯିବୁ କୋର୍ଟକୁ ଯିବୁ ଆରେ ଆଜ୍ଞା ମୁଁ କାହିଁ ପ୍ୟାଣ୍ଟକୁ ଯିବି ସିଏର ତାର କାହାକୁ ଗୁଳି ମାରିଲା କା ଛାତିରେ ଯେଉଁ ଛୁରୀ ପୁରେଇଦେଲା କି କା ପଛଆଡ଼େ ସେ ବାକୁଲି କ'ଣ ପୁରେଇଦେଲା ଆଟା ମୁଁ ତ କିଛି ପୁରାପୁରି କରୁନି ମୁଁ ଟିକେ ଖାଲି ସୁଧୁଛି ମୁଁ ଜାଣିନଥିଲି ଯେ ମନିଟାଇଜ୍ କୁଆଡ଼େ ହେବନି ସଦା ସଦି କଲେ ଆଜି ହଁ କମେଇ ଦେଉଛି ଜେଲକୁ ଯିବୁ ଥାନାକୁ ଯିବୁ ସେଠି କ'ଣ ଗାଡ଼ି ମରିକି ଯାଇକି ସିଏ ତାର କାହାକୁ କ'ଣ ମାରିଲା ମର୍ଡର୍ କେସ୍ ତାର ଆଗରୁ ଗୋଟାକୁ କେସ୍ ଦେଲା ସିଏ ତାର ଥାନା ଗଲା ଗାଣ୍ଡି ମରେଇଲା ତା ଫ୍ୟାନ୍ ସବୁ କାନ୍ଦି ପକାଉଛନ୍ତି ମୁଁ ଟିକେ କାନ୍ଦି ପକାଇଲି ସେଦିନ ନାଇଁ ଭଲ ୟୁଟ୍ୟୁବର୍ଟା ମାନେ କେତେ ଲୋକ ତା ପାଇଁ ଖୁସି ଦେଲେ ମାଗେ ତା ତ ଗାଣି ମାରିଦେଲେ ସିଏ ମାଗେ ଗଲା ଜେଲ୍ ମୁଁ କାହିଁ ବାଣ୍ଡୁକୁ ଯିବି ମୁଁ ଟିକେ ନା ସୋଦାସୋଦି ଟିକେ କରିଦିଏ ମୁଁ କାହା କେବଳ ମର୍ଡର୍ କରୁଛି ନା କାହାର ଚୋରି କରିଛି ଆମ ଘର ଭିତରକୁ ପୋଲିସ ଆସି ସେଥିରେ ବାନ୍ଧିକି ନେଇକି ଯିବି ଆଜ୍ଞା ମୁଁ କାଠ ପୁରା ମୁଁ କହିଲି ଆ ପାଇଁ କିଛି କ୍ରାଇମ୍ ନାହିଁ ମୁଁ ଆଜ୍ଞା କହୁଛନ୍ତି ମୁଁ ବୋଧେ ବନ୍ଧାକି ଯିବି ସେ ଯେଉଁ ଟିକେ ଭଦ୍ର ବିଜୁଳି କରିବାକୁ ୟୁଟ୍ୟୁବ୍ ପଳେଇ ଆଇଲି ଆଉ ମାନେ ଯେଉଁ କୁହନ୍ତି ନଇ ପଡ଼ିଥା ଯେତିକି ବେଳେ ବିଧା ମାରିବା ସେତିକି ବେଳେ ନୁହଁ ପଛଟା ମାରିବା ସେତିକି ବେଳେ କେତେଟା ଯେଉଁ ଉଦିରି ନାରାୟଣ ସେ ଯେଉଁ ଗେ ରଙ୍ଗ ତାତେ ବଡ଼ ଗେ ନା ଗାଏ ତାର ଯଦି ସବୁ ଫ୍ୟାନ୍ ଛୋଟଟା ଫ୍ୟାନ୍ ଗୋଟେଟା କ'ଣ ସବୁ ଆସିନା ତଳେ ନେଇକି ଯାଆନ୍ତି ତୁ ଗାଡ଼ି ମରେଇବୁ ଇଏ ମରିବୁ ସିଏ ମରେଇବୁ ମାନେ ମେତେ ନୁହଁ ତାକୁ ଯେଉଁ କହୁଛନ୍ତି ଇଏରେ ତାକୁ ତ ତମେ ସବସ୍କ୍ରାଇବ୍ କରିଥିଲ କ'ଣ ନାହିଁ ସିଏ ଏଇଟା ଭଲ ଭଲ ଭାଷା କହୁଥିଲେ ଟୋକେ ଟୋକିକି ସବୁ ସୁଧାସୁଧି କରୁଥିଲା ସେଇ ଯେଉଁ ତମେ ତାକୁ ସବସ୍କ୍ରାଇବ୍ କରିଥିଲ ଭଲ ପାଉଥିଲ କାହାର ଗୋଟା କ'ଣ ଗାଡ଼ି ମାରିଦେଲା ଗୁଳି ଫୁଳି କ'ଣ ମାରିଦେଲା ସିଏ ଥାନା ଗଲା ପରେ ମାଗେ ଚଲିଲେ ଆଉ ଏଇଟା ଛତରିକିଆ ଏଇଟା ମତରିକିଆ ଏଇଟା ଭାଷା କହୁଥିଲା ଇଏ କହୁଥିଲା ସିଏ କହୁଥିଲା ଏତେ ଯେଉଁ ଭାସ୍କର ଚ୍ୟାନେଲ୍ ପ୍ରତିନିଧି ଚ୍ୟାନେଲ୍ ତାଙ୍କର ତ ବଣିଆ ନ୍ୟୁଜ୍ ଫ୍ୟୁଜ୍ ନାହିଁ ଏ ବାଥରୁମ୍ କି ଗୋଟା କଣ୍ଡ ପଣ୍ଡ ପକେଇଦେ ତ କି କ'ଣ କଟକ ପୁରୀ କରି କ'ଣ ପକେଇଦେ ଧମାକେ ତାର ଭିଡ଼ିଓ କରି ଗୋଟେ ଛାଡ଼ିଦେବେ ଥମ୍ନେଲ୍ ଯେଉଁ ତିଆରି କରୁଛନ୍ତି ମାନେ କେଉଁ ବିପି ଯେଉଁ ଯିଏ କରିଥିବ ମାନେ ସେଥିରେ ବି ସେଇଟା ଥମ୍ନେଲ୍ ଯିଏ ତିଆରି କରୁନି ସେ ଯେ ଥମ୍ନେଲ୍ ତିଆରି କରୁଛନ୍ତି ହଁ ଏଇଠି କେଡ଼ି ଛୁଆ ହେଇ ତା ଦେହରେ କ'ଣ ଖାଇଦେଲୁ ହସିଗଲୁ ସିଏ କାହା ପୁରେଇ ଦେଲାଣି କିଏ କାହା ମାଗିନା ନେଇକି କେଉଁଠି କ'ଣ କରିଦେଲାଣି ବାଥରୁମ୍ରେ ପଡ଼ିଛି କଣ୍ଡମ ଆ ବେଗ୍ରୁ ବାହିଲା କଣ୍ଡମ ସିଏ କ'ଣ ନେଇକି ପଳେଇଲା ଆରେ ଇଏ ବି ଆସ କଣ୍ଡମ ବେପାର ଚାଲିଛି ଶଳେ ସେ ତାଙ୍କ ଚ୍ୟାନେଲ୍ ଆ ଇଏ ଉଦିତ ନାରାୟଣ କେଉଁଠି କେଉଁଠି ଆଣି ମାରିଲା କିଏ କାହାକୁ ଗୁଳି ମାରି ପକେଇଲା ଇଏ ତାଙ୍କ ଫ୍ୟାନ୍ରୁ ଶୁଣିକି ଚାଲିଲେ ଉଦିତ ନାରାୟଣ ପାଖକୁ ଚାଲ କିଛି କାମ ଧନ୍ଦା ନାହିଁ ଅଣିଆ ତମର ତ ଭ୍ୟୁ ଦରକାର ଆଉ ଆଉ ଗୋଟେ ସେ ଯେଉଁ ମିଷ୍ଟର ଗଜପତୀ ତାର ତ ଅଣିଆ କିଛି କାମ ନାହିଁ କ'ଣ ସେ ଯେଉଁ ତା ଫଟୋ ଗୁଡ଼ା ରଖିଦେଇଛି ରାମଚନ୍ଦ୍ର ଭଳିଆ କ'ଣ ସାହାଯ୍ୟ କଲେ ଗୋଟେ ବୁଢ଼ୀ ମଣିଷଟା ବସେଇ ଦେଇଛି ଭ୍ୟୁ ନାହିଁ ମାନେ ତାର କିଛି ନାହିଁ ଶଳେ ସେ ଯେଉଁ ଉଦି ତାର କିଛି ନାହିଁ ହେଲା ଆଉ ଗୋଟେ ପୁଣି ମଝିରେ ଗୋଟା କ'ଣ କରିଥିଲା ଉଦିନିକି ନା କ'ଣ ବେଲ୍ରେ ମୁଁ ଆଣିବି ଇଏ ଆଣି ତା ଭିତରକୁ ପଶିଲା ବେଳକୁ କିଛି ନାହିଁ ଇଏରେ ଭ୍ୟୁ ନାହିଁ କି ତମେ ବି ସେଇ ପ୍ଲାନ୍ କଲ ମାନେ କ'ଣ ସିଏ ତ ଭାସ୍କର ଭାସ୍କର ତାଙ୍କର କିଛି ମିଳୁନି ଭାଇ ତମର ଲାଟିନ୍ରେ ତମେ ଯଦି ଗୋଟେ କଣ୍ଡ ପକେଇ ଗୋଟେ ଭିଡ଼ିଓ କରି ଛାଡ଼ିଦେବ ଭାସ୍କର ନେଉଛୁ ସରିଗଲା ତମେ ବଦଲା ପାବ ଏଇ ତାଙ୍କ ଘରୁ ଗୋଟେ କଣ୍ଡ ବାହାରିଲା ସରିଲା ତାଙ୍କର କିଛି କାମ ଦେଲା ନାହିଁ ଏଇ ଉଦିନାରାୟଣ କାହିଁ ଜେଲ୍ ଗଲା କ'ଣ କଲା ଇଏ ସିଏ ତ କାହା ଗୋଟା ଗୁଳି ମାରିଦେଲା ଛୁଳି ମାରିଦେଲା ସିଏ ତାର ଜେଲ୍ ଗଲା ଇଏ ଚଲେଇଛନ୍ତି ୟୁଟ୍ୟୁବ୍ ବାଲା ଯେଉଁ କ'ଣ ୟୁଟ୍ୟୁବ୍ ବାଲା କହୁଛି ଏଇ ଯେଉଁ ସଦାସଦି କହୁଛନ୍ତି ସମେତ ଜେଲ୍ ଯିବେ ଇଏ ଯିବେ ସିଏ ଯିବେ ଏଇଟା ବଣିଆ ମୂର୍ଖ ତମକୁ ବୁଝେଇବ କିଏ ଆଉ କିଛିଟା ବି କ୍ରିଏଟର୍ ଅଛନ୍ତି କ୍ରିଏଟର୍ ମୁଁ କହିଲି କ୍ରିଏଟର୍ ଅଛନ୍ତି ମାନେ ଯେଉଁମାନେ ଗୁଲୁ ଭାଇଙ୍କ ସାଙ୍ଗରେ କମେଡ଼ି ଫମେଡ଼ି କରିକି ସାଇଡ଼୍ ହେଇକି ଭିଡ଼ିଓ କରୁଛନ୍ତି ଆଉ ଗୁଲୁ ଭାଇ ଚିହ୍ନି ପାରୁନାହାନ୍ତି ଭାଇରାଲ୍ ହେଇଗଲେ ଆଉ ଗୁଲୁ ଭାଇ କିଏ ମୁଁ ଚିହ୍ନିନି ସେଇ ଟାଇପ୍ର ମାନେ ଆମର ଟୋଟାଲି ମୁଁ କରିବି ସାହୁ ବାବୁ ମାନେ ତାଙ୍କର ଗୋଟେ ଭେରାଇଟି ଷ୍ଟୋର ଭାଉଜ ପ୍ରେମ ମିଠା ଗୋଟେ ମଦ ଦୋକାନ ଖୋଲିଦେଇ ବସ ପଡ଼ିଲେ ମାନେ ସିଏ ଗୋଟେ କମେଡ଼ି କରୁଛନ୍ତି କାହିଁକି ଆମେ ତମକୁ କିଛି ବିଷୟରେ କହିନୁ ରୋଷ୍ଟ କିଏ ଅଶ୍ଳୀଳ ଭାଷାରେ ଭିଡ଼ିଓ କଲା କିଏ କ'ଣ କଲା ତମେ ଟୋଟାଲି ତାକୁ ଅନେଇ ବହିଛ ଯଦି ଇଏ ଅଣ୍ଟାରେ ଗାଏ ଯଦି ନ ଧରାଇଥାନ୍ତା ତାହେଲେ ତାକୁ ତା ବିଷୟରେ କିଛି କହିନଥାନ ମାନେ ଇଏ ସୋଦୁଛି ଏମିତି ସେମିତି ସୋଦୁଛି କାହିଁକିନା ଗାଣି ମାରିଦେବ ଏକାଥରେ ସାଇଜରେ ତମ ଦୋକାନ ବନ୍ଦ କରିଦେବ ଦୋକାନ କମେଡ଼ି କ'ଣ ନ ଯେଉଁ କ'ଣ ମଦ ଦୋକାନ କମେଡ଼ି ଆଉ ଗୋଟେ କ'ଣ ସଉଦା ଦୋକାନ ଗୋଟେ ଯୋଗ ଏକାଥରେ ବନ୍ଦ ହେଇଯାଇଥାନ୍ତା ଯଦି ତାର ଆଗୁଆ ସୋଦିଥାନ୍ତ ଇଏ ଥାନାକୁ ପଳେଇଛି ମାନେ ବାଘ ଗଲା ପରେ ଯେଉଁ ମିରନେଟ୍ ଯେଉଁ ଚଲେଇନ ସେଇ ପାରିଲା ଆଉ କ'ଣ।
ଭଦ୍ର ଲୋକ ଭଳିଆ କହୁଛନ୍ତି, ସେମାନେ ଅସଲ ବାଟରେ ଭିଡ଼ିଓ କରୁଛନ୍ତି, ତାଙ୍କ ଭିଡ଼ିଓ ଡିଲିଟ୍ କରିଦେବା କଥା, ଯେତିକି ରୋଷ୍ଟର ଅଛନ୍ତି ତାଙ୍କ ଭିଡ଼ିଓ ଡିଲିଟ୍ କରିଦେବା, ନା 4 ମିନିଟ୍ କଥା କହିଦେଉଛି, କାହିଁ ଓଡ଼ିଆ ଭାଇନା କଥା କହିଲୁ ନା, ସିଏ କେତେବେଳେ ଭଲକି ମାରିଦେବ। ଭଦ୍ର ଲୋକ ଦେଖଉଛ ମାନେ କ'ଣ, ନିଜେ ମାନେ ଯାହାର ଖାଇବୁ ତାର ଗାଣି ମାରିବୁ, ମାନେ ସେଇ କଥା। ଗୁଲୁଆ ସାଙ୍ଗରେ ଭିଡ଼ିଓ କରିଦେଲେ ଗୁଲୁଆ ଭାଇ ସାଙ୍ଗରେ, ତାପରେ ଲାଷ୍ଟକୁ ଭାରି ଗୋଟେ ସାଇଡ଼୍ ହେଇକି ଭିଡ଼ିଓ କରୁଛନ୍ତି, ଗୁଲୁଆ ଭାଇ କେଉଁ ଚିହ୍ନି ପାରୁନାହାନ୍ତି ସାହୁ ବାବୁ ଗୋଟା, ସେ ଗୋଟେ ବହୁତ ମାନେ କେତେ ଗ୍ରିଡ଼ର ଅଛନ୍ତି। ଆଉ ଗୁଲୁଆ ଭାଇ ଏଗୁଡ଼ା ମାନେ କ'ଣ କହିପାରୁନାହାନ୍ତି କିଛି, ଏଗୁଡ଼ା ମା ଆଜ୍ଞା କ'ଣ ଆଉ କହିବୁ, ଛାଡ଼ ମୁଁ ଆଉ କିଛି କହୁନି। ଇଲୋ ଉପା ମାମୁଁ କେତେ କ'ଣ ଭାଷା କହିପକେଇଲେଣି, କାଳେ ଚ୍ୟାନେଲ ମୋନିଟାଇଜ୍ ହବ କି ନାହିଁ, ପଇସା ପତ୍ର ମିଳିବ କି ନାହିଁ, ଲୋକ ଚିହ୍ନି ପାରିବ ନାହିଁ, ସୁଧିନି ଆଉ। रोज आते हैं इस उम्मीद पे, आज जीतेंगे कल जीतेंगे परसों जीतेंगे, रोज हारते हैं। ये टॉपिक छाड़ो, से मान टोटली ठाकुर सोई ना निजे सब सीन फिन हेला, मैंने से ट्रेन तो धक्का होता आप जानते हैं टोटाली गोटा ट्रेन कौन तर बैटरी ठिया होता है, सी गोटा कि केमी कौन ट्रैक चेंज कला सी तादी पिटीदेला, सी तादी पिटाला, लोक मले बय खंडे जगन्नाथ टी प्रार्थना कर एम किसी न हो, जगन्नाथ तो शोक को अणसड़े कले ଆଉ କ'ଣ କରିବ, ଠାକୁରଙ୍କୁ ଡାକ କେମିତି କ'ଣ ଭଲ ହେଇଯାଆନ୍ତୁ, ଆଉ କେତେ ଲୋକ ତ ଜୀବନ ଚାଲିଗଲା ଆଉ କ'ଣ କହିବି। ଆଉ ତାଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଯେଉଁମାନେ ସବୁ ବଞ୍ଚିଛନ୍ତି ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ଜୀବନ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ମାନେ ମାଆ ହରେଇ ଦେଉଛି ପୁଅକୁ, ବାପା ହଜରେ ହରେଇ ଦେଉଛି ପୁଅକୁ, ଯେଉଁ ସ୍ୱାମୀ ହରେଇଦେଲାଣି ସ୍ତ୍ରୀ କି ସ୍ତ୍ରୀ ହରେଇଦେଲାଣି ସ୍ୱାମୀ, ଛୁଆ ପିଲା ସଂସାର, ମାନେ କ'ଣ ଭଗବାନ କରୁଛନ୍ତି, ମାନେ ଠାକୁର ଅଣସରୁ ଯାଇନାହାନ୍ତି, ଏଇନେ ସବୁ ସିନ୍ ହେଲାଣି। ଆଉ ମା ଆଜ୍ଞା ଆକର କିଛି କାମ ନାହିଁ, କାହା କଣ୍ଡମ ପଇଲା କେଉଁଠି, ଇଏ ପଇଲା କେଉଁଠି, କିଏ ଭଣିଆ ଜେଲ ଗଲା, କିଏ କା ସ୍ତ୍ରୀ ନେଇକି କେଉଁଠି କ'ଣ କରିଦେଲା, ଆଗର ଖାଲି ଏ ନ୍ୟୁଜ୍, ଆଉ କିଛି ନାହିଁ। ତମେ ଆକ୍ଚୁଆଲି ଗୋଟେ କାମ କର, ସେ ୟୁଟ୍ୟୁବରେ ଯେତିକି ସବୁ ଯେଉଁ ଆଗୁଛି ଯେଉଁ ଚ୍ୟାନେଲ ନା କ'ଣ ପ୍ରତିନିଧି ଇଏ ନିଧି, ତାଙ୍କର ଚ୍ୟାନେଲ ନାହିଁ ମାନେ ଟିଭିରେ ତାଙ୍କର ନାହିଁ, ଭାସ୍କର ଚ୍ୟାନେଲ ଭଣିଆ 1 ବିଲିଅନ୍ ଲଗେଇ ଦେଇ ତାର ଚଲେଇଛି, ଆଉ ସେ ଭିଡ଼ିଓ ବନ୍ଦ କର, ଆମର ଓଟିଭି କନକ ନ୍ୟୁଜ୍ ସେଗୁଡ଼ା ସବୁ ଦେଖ। ଆଉ ଫୋନ୍ ସେ ଛୁଆମାନଙ୍କୁ ସେ ଭାସ୍କର ମାସ ଚ୍ୟାନେଲ ବାହାର କରୁନା, ଜମା ଦେଖାହେଉନି, ସିଏ କୁଆଡ଼େ କ'ଣ କଣ୍ଡ ମଣ୍ଡ କ'ଣ ଦେଖେଇ ଦେଖି ଦେଉଛନ୍ତି, କିଏ କାହାକୁ ପେଲ ପକେଇଲା ସେଗୁଡ଼ା ସବୁ ଦେଖେଇ ଦେଉଛନ୍ତି। ଆଉ ଛୁଆ କ'ଣ ହେବେ, ଗଲା ଖରାପ ହେଇଯିବେ, ବିପିଠୁ ଭୟାନକ ଚ୍ୟାନେଲ ଏଗୁଡ଼ା ସବୁ, ଜମା ଦେଖାହେଉନି କି ତମେ ଦେଖନି କି ଛୁଆକୁ ଦେଖାହେଉନି। ଏତିକି କହିବି, ବକ୍ତବ୍ୟ ଶେଷ କରୁଛି, ନମସ୍କାର, ଜୟ ଜଗନ୍ନାଥ। ସୁଦ୍ଧାପଦ ଟୋଟାଲ ନାହିଁ, ମୁଁ କାହାକୁ ରୋଷ୍ଟ କରିବା ନେଇକି ଆସିନି, ଖାଲି କହିବା ନେଇକି ଆସିଥିଲି, ଏଇଟା ସବୁ ପାଲା ଚଲେଇଛନ୍ତି ୟୁଟ୍ୟୁବରେ, ବଞ୍ଚିକି ଟିକେ ରୁହ ଆଉ। ଆଉ ରୋଷ୍ଟ ଆସିବ ମାନେ ରୋଷ୍ଟ ଆସୁନଥିଲା କ'ଣ, ଘର କାମ ହେଉଥିଲା, ସେଇ ଯେଉଁ ଟିକେ ଚାପାରେ ରହିଯାଇଥିଲି, ବାପା ତାପରେ ଡେଲି ଘରେ ରହୁଥିଲେ, ସେଇ ଯେଉଁ ଚାପା ଟିକେ ରହୁଥିଲି, ବାପା ଶୋଇଛନ୍ତି ବୋଲି 2ଟା ରାତିରେ ଭିଡ଼ିଓ କରୁଛି। ହଉ ଏତିକି କହିବି, ବକ୍ତବ୍ୟ ଶେଷ କରୁଛି, ନମସ୍କାର, ଜୟ ଜଗନ୍ନାଥ, ଆଉ ଖୁସିରେ ରୁହ ସମସ୍ତେ, ମୁଁ ଖୁସିରେ ରହୁଛି, ଭିଡ଼ିଓ ଲଗାତାର ହେଇକି ଆସିବ, ମୁଁ ଘର କାମ ଆସ୍ତେ ଆସ୍ତେ ସରିଗଲାଣି, ଯେଉଁ ଫାଳିକିଆ ମାଳିକିଆ ଯେଉଁ ସବୁ ଟିକେ ଜାଗା ପାଉଛି କରିପକାଉଛି ଆଉ। ହଉ ରହୁଛି, ନମସ୍କାର।